ଆରେ ତୁ ଗେଡ଼କୁ ଦଉନୁ ଏଇ ଗେଡ଼ର କ'ଣ ଅଛି ହେମନ୍ତ ତୁ ଆଜି କୁଆଡ଼େ ଢେଙ୍କାନାଳ ଯାଇଥିଲୁ ପରା କଣ ହେଲା କଣ ଆସିଲ ପାଞ୍ଚପା ଦୁଇ ବଣ୍ଡଲ ଦିଅ କଣ ତମ ଫୋନ ଲାଗୁନାହିଁ ପାଇଲନି ବୁଝିପାରିବି କଣ ମୁଁ ଆଉ ସେଠି ଭଡ଼ା ଆଇଲି ସବୁ କଲି ମୁଁ ତ ଆଇଲି ପାସ୍ କରି ହଉଛି ଆଇଲା ବେଳେ ତ ମାଟିରେ ଫୋନ କରିଦବ ଆଉ ହଁ ମୁଁ ବା ସେତେବେଳେ ପାସ୍ କରିକି ଆଇଲିଣି ଆସିକି ଯୋଉ ଏଠି କଣ ସେଇଟା କଜଳ କଣା ପାଖରେ ହେଲେଣି ହଁ ସେକେଣ୍ଡ ମୁଁ ଆଇଲି ମନୁଆ ଅଜୁ ଭାଇ ସମସ୍ତେ ଥିଲେ ତମକୁ ରଖି ପଚାରିଲା ଯୋଉ ମନୁଆ ଅଜୁ ଭାଇ ପଚାରିଲା ଭଡ଼ା ଏତିକି ଦଉଛି ଆମ କରୁଛି ଆଉ ତାହେଲେ କଣ କହିବା କହୁନ କଣ ଲଗେଇଛି ଲାଗିନଥିବ କଣ ହେଇଥିବ ଏତେ କଥା ଭାଇ କହିପାରିବି ଏବେ କଣ ଅସୁବିଧା ହେଇଛି କହୁନ